ହାଏ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ମୋର ସମସ୍ତ ଦର୍ଶକଙ୍କୁ ନମସ୍କାର ଜଣାଉଛି। ଆସନ୍ତାକାଲି ରବିବାର ଅଛି। ଏଇଭଳିଆ ଚିକେନଟି ରାନ୍ଧିକି ଖାଆନ୍ତୁ। ବହୁତ ସୁନ୍ଦର ରେସିପିଟା ଆଣିଛି, ଗୋଟେ ନୂଆ ଧରଣର ଅଛି। ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଅଦା, ପିଆଜ, ରସୁଣକୁ ଏମିତି ଛେଚି ନେବା, ବାଟିବାନି ପୁରା। ଅଧା ପିଆଜ ରଖିଛି, ତାକୁ ତେଲରେ କଷିବି। ମୁଁ 2 କେଜି ଚିକେନ ନେଇଛି। ସେଥିରେ ହଳଦୀ, ଲୁଣ, ଦହି, ଟିକେ ସୋରିଷ ତେଲ ମିଶେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତା ମାପରେ ଗୋଳେଇ ନେବେ ଭଲକି। ଗୋଳେଇ ନେଇ ସାରିଲା ପରେ ତାକୁ ମସଲା ଯେତିକି ସମୟ କଷାଯିବ, ସେତିକି ସମୟରେ ସେ ତାର ଠିକ୍ ହେଇଯିବ। ଗୋଳେଇକି ଆମେ ରଖିଦେବା। ଭଲ ଭାବରେ ଗୋଳେଇ ନେବା ତାକୁ। ଦହି ପକାଇଲେ ବହୁତ ଟେଷ୍ଟ ଆସେ। ବର୍ତ୍ତମାନ ସୋୟାବଡ଼ିକି ଗରମ ପାଣିରେ ସିଝେଇକି ରଖିଥିଲି, ତାକୁ ଚିପୁଡ଼ି ନେଉଛି। ଟିକେ ତେଲ ପକାଇକି ତାକୁ ଭାଜି ନେବା। ଏପଟେ ସେଇ ସୋୟାବଡ଼ି ପାଣିରେ, ଗରମ ପାଣିରେ ମୁଁ ଆଳୁ ଚୁପା ସହ ଯେଉଁ କାଟିଥିଲି, ତାକୁ ଚକଟିକି ଧୋଇଦେବି। ଆଳୁରୁ ଭଲ ଭାବରେ ମଳି ଛାଡ଼ିଯିବ। ହେଇ ଧୋଇଲି, ଦେଖନ୍ତୁ। ତାପରେ ଠିକ୍ ତରକାରୀ ମାପରେ ଆମେ ତେଲ ନେଇ ନେବା। 2 କେଜିକୁ 200 ଗ୍ରାମ କି 200 ଗ୍ରାମର ତେଲ ହେଇଯିବ। ସୋରିଷ ତେଲ ନେଇଛି। ଆଳୁକୁ ଟିକେ ଲାଲ ଲାଲ କରିକି ଭାଜି ଆଣିବା। ପୁରା ସିଝେଇବା ଦରକାର ନାହିଁ। ଲୁଣ ହଳଦୀ ଦେଇକି ଆଳୁକୁ ଗୋଳେଇକି ଭାଜିଲି। ତାପରେ ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ ନେଇଛି ତେଲରେ ପକାଇବା ପାଇଁ। ତେଲ ଗରମ ହେଲା, ଅଧା ଚାମଚ ଚିନି ସେଥିରେ ପକାଇବି। ଚିନିରୁ ଟିକେ ହଳଦିଆ ରଙ୍ଗ ଭୁରୁ ଭୁରୁ ହେଇକି ଉଠି ଆସିଲେ ତା ଦେହରେ ଗୁଜୁରାତି, ଡାଲଚିନି, ତେଜପତ୍ର ପକାଇଦେବି। ଭଲ ବାସ୍ନା ଟିକେ ଆସିବ। ଏଇ ପକାଇଲି। ତାପରେ ପିଆଜକୁ ଦେବି। କଟା ପିଆଜ ଦେବା। ଏଇ ପିଆଜକୁ ଆମେ ଭାଜିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ସେଇ ସେଇ ଭିତରେ ମୁଁ ମସଲା ସବୁ, ଶୁଖିଲା ମସଲା ନେବି। ଚିକେନ ମସଲା 2 କେଜି ଚିକେନ ମାପର। ତାପରେ ନେବି ଗରମ ମସଲା, ଗରମ ମସଲା, ଧନିଆ ପାଉଡ଼ର। ଧନିଆ ପାଉଡ଼ର ନେଲି। ତାପରେ ତୀଖା ଲାଲ ଲଙ୍କା ଗୁଣ୍ଡ ନେବି, ହଳଦୀ ଗୁଣ୍ଡ ନେବି। ଟିକେ ତାକୁ ଟିକେ ପାଣିରେ ମିଶେଇକି ବତୁରେଇ ଦେବି। ସେ ପିଆଜ ଭାଜିବା ଭିତରେ ଯେତିକି ସମୟ ବତୁରା ହେବ, ଠିକ୍ ସେତିକି ସମୟ ଦରକାର। ମୁଁ ଡାଇରେକ୍ଟ ତାକୁ ତେଲରେ ଦେଲେ ମସଲାଟା ଟିକେ ପୋଡ଼ିଯାଏ, ପିତା ଲାଗେ। ତ ଏଇଭଳିଆ ମସଲାଟା ଦେଲେ ବହୁତ ସୁନ୍ଦର ଟେଷ୍ଟ ରହେ। ଏଇଭଳିଆ ମସଲାକୁ ସବୁବେଳେ ଦେବେ ତେଲରେ, ତାର ମସଲାର ଅରିଜିନାଲ ବାସ୍ନା ନଷ୍ଟ ହୁଏନି। ବର୍ତ୍ତମାନ ମୁଁ ଦେଇଦେବି। ପିଆଜଟା ଲାଲ ହେଇଗଲା, ମସଲାକୁ ଦେଇଦେବା। ଯେଉଁ ଗୋଳେଇକି ରଖିଥିବା, ତାକୁ ଦେଇଦେବା। ପ୍ଲେଟ୍ଟାକୁ ଟିକେ ବିଛାଳିକି ଦେଇଦେବା, ପାଣି ଟିକେ ବିଛାଳିକି ବି ଦେଇଦେବା। ତାକୁ ଭଲକି ଟିକେ ଲାଲ ସେ ମସଲାଟାକୁ ଆଉ ଗୋଟେ ମିନିଟ୍ ଭାଜିଦେବା ତେଲରେ। ସେ ସାଥେ ସାଥେ ହେଇଗଲା, ଦେଖନ୍ତୁ। ତାପରେ ଛେଚା ପିଆଜ ଦେଲି। ଫେର ଛେଚା ପିଆଜ ଦେଇକି ସେ ପିଆଜଟା ଟିକେ ସିଝିଯିବ। ଭଲକି 2 ମିନିଟ୍ ଭାଜିଦେବା। ତାପରେ ଶେଷକୁ ଅଦା ରସୁଣ ପେଷ୍ଟ ଛେଚା ଦେଇଦେବା। ପ୍ରଥମରୁ ରସୁଣ ଅଦା ଛେଚା ଦେଲେ ବେଶୀ କଡ଼ା ହେଲେ ଭଲ ଲାଗେନି। ତେଣୁ ଅଦା ରସୁଣ ଛେଚା ଦେଇସାରିକି ମସଲାଟା 2 ମିନିଟ୍ ଭାଜିବା, ବେଶୀ ଭାଜିବାନି। ଆ ପରେ ପରେ ଚିକେନକୁ ଢାଳିଦେବା। ଚିକେନ ଦେହରୁ ଯେଉଁ ପାଣି ବାହାରିବ, ସେଇ ପାଣିରେ ଏ ଅଦା ରସୁଣ ଛେଚା ଯେଉଁ ସେ ଠିକ୍ ମାପର ସିଝିଯିବ। ବାସ୍, ଏ କଲର୍ କେମିତି। ମସଲା ମାପର ଟିକେ ଲୁଣ ଦେବା। ବର୍ତ୍ତମାନ ଯେଉଁ ଦହି ଗୋଳେଇକି ଚିକେନ ରଖିଥିଲି, ତାକୁ ଢାଳିଦେଲି। ଭଲ ଭାବରେ ଫେଣ୍ଟେଇ ନେବା, ଗୋଳେଇ ଦେବା ତାକୁ। ଗୋଳେଇ ଦେଲେ ଭଲ ଲୁଣ, ହଳଦୀ, ମସଲା ସବୁ ଯେମିତି ଭଲ ଭାବରେ ଏଇଟାକୁ ପୁରା ଗୋଳେଇ ଦେବା। ଗୋଳେଇ ସାରିବା ପରେ ତାକୁ ଢାଙ୍କା ଦେଇଦେବା। ଢାଙ୍କା ଦେଇକି ହାଇ ଫ୍ଲେମ୍ର ପୁରା ତାକୁ ସିଝେଇବା। ଯେ ଜଲ୍ଦିରେ ଗ୍ୟାସ୍ ଉପରେ ଆମେ କରୁଛେ, ତେଣୁ ହାଇ ଫ୍ଲେମ୍ ସବୁବେଳେ ହିଁ ରହିବ। ଢାଙ୍କା ଦେଇଦେବା। ଢାଙ୍କା ଦେଲା ପରେ ଏମିତି ପାଣି ବାହାରି ଆସିଲା। ଦୁଇଥର ଢାଙ୍କା ଖୋଲିବା ପରେ ପାଣି ଯେତେବେଳେ ମରି ଆସିବ, ଆଳୁକୁ ଆଉ ସୋୟାବଡ଼ିକୁ ଦେଇଦେବେ। ତାର ଆଇଁଷା ପାଣିଟା ମରିଯିବ। ମରିଗଲା ପରେ ଆଳୁ ସୋୟାବଡ଼ି ଦେବା। ଆଳୁ ଯେଉଁ ଅଧା ଅଧା ସିଝା ହେଇଥିଲା, ସିଏ ଆଉ ଗୋଟେ ଢଙ୍କାରେ ସିଝିବ। ଭଲ ଭାବରେ ଆକୁ ଗୋଳେଇ ନେବା, ଫେରେ ଢଙ୍କା ଦେଇଦେବା। ଦେଖନ୍ତୁ, ଏଥିରେ ବି ସେଇ ହାଇ ଫ୍ଲେମ୍ ରହିବ, ଜୋର ଜାଳରେ ସିଝିବ, କାହିଁକିନା 2 କେଜି ମାଂସ ମୁଁ କରିଛି ଏଇଭଳିଆ। ତାପରେ ଏଇଭଳିଆ ମସଲାଟା ପୁରା ଶୁଖିଲା ଶୁଖିଲା ହେଇକି ଭାଜିଲା ପରେ ଏପଟେ କରେଇରେ ମୁଁ ଗରମ ପାଣି କରିଦେଇଛି। ସେ ଗରମ ପାଣି ତା ଦେହରେ ଢାଳିକି ଯେତିକି ଝୋଳ ମାପର ସିଝିବ କରି ଆପଣ ପାଣି ଦେଇଦେବେ। ଦେଇ ଦେଇକି ତାକୁ ଫୁଟେଇବେ। ଥରେ ଏଇଭଳି ସୋୟାବଡ଼ି ପକାଇ ଚିକେନ୍ ରାନ୍ଧନ୍ତୁ। କେମିତି ଲାଗିଲା ଟେଷ୍ଟ କମେଣ୍ଟରେ ଦିଅନ୍ତୁ ଆଉ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବେ। ବାସ୍, ଏବେ ହେଇଗଲା ଡିଲିସିୟସ୍ ଟେଷ୍ଟି ଚିକେନ୍ ସୋୟାବଡ଼ି ତରକାରୀ। କେତେ ସୁନ୍ଦର ଲାଗେ ଦେଖିବେ। ସୋୟାବଡ଼ି ତା ଭିତରେ ଜାଣିପାରିବେନି ଚିକେନ୍ କି ସୋୟାବଡ଼ି। ବହୁତ କମ୍ ମାପର ସୋୟାବଡ଼ି ନେବେ, ବେଶୀ ନେବେନି।